ॐ शुभं करोति कल्याणं आरोग्यं धनसंपदा शत्रुबुद्धि विनासाय दीपज्योती নমസ്തുതേ দীপং জ্যোতিঃ પરમબ્રહ્મા દીપં જ્યોતિ જનાર્દનઃ દીપો હરતુમે પાપં દીપો જ્યોતિ নমസ്തുതേ ત્વં બ્રહ્મા ત્વં ૃદ્રઃ ત્વં વિષ્ણો પ્રજાપતે તુમેવ જગતનાથં અગ્નિરૂપં নমസ്തുતે પવિત્ર દીપાવલિ ଦୀପର ପର୍ବ ଆଲୋକର ପର୍ବ ଧାଡ଼ି ଧାଡ଼ି ଦୀପ ସମୂହକୁ ସଜାଇ ଦୀପାବଳି ପର୍ବକୁ ପାଳନ କରାଯାଏ ଦୀପର ଆବଳି ଅର୍ଥାତ୍ ଧାଡ଼ି ସମୂହ ଦୀପରେ ସମସ୍ତ ଗୃହ ବାରଣ୍ଡା ସମସ୍ତ ଜାଗା ସୁସଜିତ କରାଯାଏ ଆଲୋକର ଲେଲିହାନ ଶିଖାରେ ସମଗ୍ର ଅଞ୍ଚଳ ଆଲୋକିତ ହୋଇଉଠେ ତେଣୁ ଦୀପର ଆବଳି ବା ଧାଡ଼ି ଧାଡ଼ି ସୁସଜିତ ଦୀପ ସମୂହର ପର୍ବ ହେଉଛି ଦୀପାବଳି ସୁଖ ଶାନ୍ତି ଆନନ୍ଦ ଆଧ୍ୟାତ୍ମିକ ସଚେତନତା ଜ୍ଞାନର ପର୍ବ ହେଉଛି ଦୀପାବଳି असत्य उपरे सत्यर अधर्म उपरे धर्मर अन्धकार उपरे आलोकर एवं पाप उपरे पुण्यर विजयर पर्व नाम दीपल जाए किम्बदन्ती अनुसार मर्यादा पुरुषोत्तम श्री कु बध करी। ପବିତ୍ର କାର୍ତ୍ତିକ ଅମାବାସ୍ୟା ଏହି ଦୀପାବଳି ଦିନ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଦୀର୍ଘ ଚଉଦ ବର୍ଷର ବନବାସ ପରେ ମାତା ଜନକନନ୍ଦିନୀ ଦେବୀ ସୀତା ଏବଂ ଭାଇ ଲକ୍ଷ୍ମଣଙ୍କ ସହିତ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିବାରୁ ତାଙ୍କର ଭବ୍ୟ ସ୍ୱାଗତ ପାଇଁ ଅଯୋଧ୍ୟାବାସୀ दीप जेले दीप जभु स्वागत गरि मन्द शक्ति उपरे भल शक्तिर विजय बा भिक्ट्री अफ गुड ओभर एभिल। ଏବଂ ଫ୍ରିଡମ୍ ଫ୍ରମ୍ ସ୍ପିରିଚୁଆଲ୍ ଡାର୍କନେସ୍ ଆଧ୍ୟାତ୍ମିକ ସଚେତନତା ଏବଂ ଜ୍ଞାନର ବାଣ୍ଟିବାର ପର୍ବ ହେଉଛି ମଧ୍ୟ ଦୀପାବଳି ପବିତ୍ର ଦୀପାବଳି ଅମାବାସ୍ୟା ଅବସରରେ ଭଗବାନ ଶ୍ରୀ ଗଣେଶ ମା' ସରସ୍ୱତୀ ମା' ଲକ୍ଷ୍ମୀ ଏବଂ କୁବେରଙ୍କୁ ପୂଜା କରାଯାଏ ଏବଂ ଏହି ଅବସରରେ ନିଷ୍ଠାର ସହିତ ତାଙ୍କର ପୂଜା କଲେ ସେମାନେ ଗୃହକୁ ଆଗମନ କରି ବର୍ଷ ସାରା ସମସ୍ତ ପ୍ରକାର ଆନନ୍ଦ ପ୍ରାଚୁର୍ୟ ସୁଖ ସମୃଦ୍ଧି ଶାନ୍ତି ପ୍ରଦାନ କରିଥାନ୍ତି ବୋଲି ବିଶ୍ୱାସ ଅଛି ଏବଂ କାର୍ତ୍ତିକ ଅମାବାସ୍ୟାର ରା ଦୀପାବଳି ଅମାବାସ୍ୟାର ରା ଆନନ୍ଦ ଆଲୋକ ଏବଂ ପ୍ରାଚୁର୍ଯ୍ୟର ପର୍ବ ସେଥିପାଇଁ ଏହାର ଅନେକ ଗୁଡ଼ାଏ ନାମ ରହିଛି ଡାଙ୍ଗ ଦେଖା ଅମାବାସ୍ୟା ବାଣ ଫୁଟା ଅମାବାସ୍ୟା କାର୍ତ୍ତିକ ଅମାବାସ୍ୟା ଦୀପାବଳି ଅମାବାସ୍ୟା ବଡ଼ ବଡ଼ଆ ଅମାବାସ୍ୟା ଆଲୋକ ଆଗମନ ଦିବସ ଏବଂ ଦୀପ ପ୍ରତିପଦୁତ୍ସବ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପର୍ବକୁ ପାଳନ କରନ୍ତି ଏବଂ ଏହି ଦୀପାବଳି ଅମାବାସ୍ୟା ଅବସରରେ ମଧ୍ୟ ପିତୃପୁରୁଷଙ୍କୁ ଦୀପ ଦାନ କରାଯାଏ ଘର ଦାଣ୍ଡରେ ଚୌରାମୂଳେ ଦୀପ ମଧ୍ୟ ପ୍ରଦାନ କରାଯାଏ ଆଖୁ ଖଣ୍ଡ ଆଗରେ ସଳିତା ବାନ୍ଧି ବା କାଉଁରିଆ କାଠିକୁ ଜାଳି ଆଲୋକ ଦେଖାଯାଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଛଅ ପୁରୁଷଙ୍କୁ ଆବାହନ କରି ଏବଂ ପିଣ୍ଡ ଦାନ ବିଧି ମଧ୍ୟ ବ୍ୟବସ୍ଥା ରହିଛି ପିତା ପିତାମହ ପ୍ରପିତାମହ ମାତା ମାତାମହ ଏହିପରି ଭାବରେ ଛଅ ପୁରୁଷଙ୍କୁ ଆବାହନ କରି ଶ୍ରାଦ୍ଧ ପିଣ୍ଡ ଦାନ କରାଯାଏ କାରଣ ଆଶ୍ୱିନ ମାସର ପିତୃପକ୍ଷରେ ପିତୃପୁରୁଷ କ'ଣ ଭୂପୃଷ୍ଠକୁ ମର୍ତ୍ତ୍ୟ ଲୋକକୁ ଆସିଥାନ୍ତି ଏବଂ ଦୀପାବଳି ଅମାବାସ୍ୟାରେ ଆଲୋକ ପ୍ରଜ୍ଜଳିତ କରି ତାଙ୍କୁ ପୁନର୍ବାର ନିଜ ସ୍ଥାନକୁ ସ୍ୱ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବା ନି अनुरोध तो करा जाए अग्निदग्धाश्च जे जीवा जेप्य दू मम ते सर्वे पथि गच्छन्तु ज्वालाय अनलाय सह ପିତୃ ଲୋକ ପରିଜ୍ୟ ଆଗତା ଯେ ମହାଳୟେ ଉଜ୍ଜଳ ଜ୍ୟୋତିଷାଙ୍ଗ ବର୍ତ୍ତ ପ୍ରବସନ୍ତୁ ବ୍ରଜନ୍ତୁତେ ହେ ପିତୃପୁରୁଷଗଣ ଆଶ୍ୱିନ ମାସ ମହାଳୟରେ ମର୍ତ୍ତ୍ୟ ଲୋକକୁ ଆପଣମାନେ ଆସିଥିଲେ ଆଜି ଦୀପାବଳିର ପବିତ୍ର ଅମାବାସ୍ୟା ଅବସରରେ କାର୍ତ୍ତିକ ଅମାବାସ୍ୟା ଅବସରରେ ଦିବ୍ୟ ଆଲୋକରେ ଆପଣ ପୁନର୍ବାର ପିତୃଲୋକକୁ ଗମନ କରନ୍ତୁ ସେଥିପାଇଁ ସ୍ନେହ ଶ୍ରଦ୍ଧା ଓ ସମର୍ପଣର ଦିବସ ମଧ୍ୟ ଦୀପାବଳିର ପର୍ବ ବଡ଼ ବଡ଼ଆ ଡାକି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଲୋକ ପ୍ରଜ୍ଜଳିତ କରାଯାଏ ବଡ଼ ବଡ଼ଆ ହୋ ଅନ୍ଧାରରେ ଆସି ଆଲୁଅରେ ଯାଅ ଗଙ୍ଗା ଯାଅ ଗୟା ଯାଅ ଶ୍ରୀକ୍ଷେତ୍ର ମହାପ୍ରସାଦ ଖାଇ ବାଇଶ ପାହାଚରେ ଗଡ଼ ଗଡ଼ ଉଠାଅତରୀୟ ଉପନିଷେଦରେ ବର୍ଣ୍ଣନା କରାଯାଇଛି ମାତୃଦେବ ଭବ ପିତୃଦେବ ଭବ ଆଚାର୍ଯ୍ୟ ଦେବଭବ ଅତିଥି ଦେବଭବ तणु पितृगणको अतिथि भावरे यही समयरे परिकल्पना आलोक देख्राद्ध पिण्ड र व्यवस्था गरिनर्वार स्वस्थानको प्रत्यावर्तन गर्ने निमित्त अनुरोध गराए ए शास्त्र अनुद्ध अर्थात् श्रद्धारु श्राद्ध एवं कुरा्द पित उद्देश्य विधिना क्रियते जत्कर्म तत्सम्धार जो कर्मचारी श्राद्ध तेपा आगोली अमास्या अवसरले काउँरी काठीको जाडि पितृपुषको उद्देश्यले आलोक देखाइ श्राद्ध पिंडदान तर्पण विधि को सम्पादन कि त उद्देश्यले आलोक प्रज्वलित एवं स्वस्थान प्रत्यावर्तन गर्ने निमित्त आलोक देखा तेखाए अग्निपुराण गरुड पुराण दीपावली अमावास्या संपर्क सम्पर्कले वर्णना जदियो कार्तिक अमावास्यार पर्वटी को दीपावली अमावास्या बोली कुरा को जा

ପିଣ୍ଡଦାନର ବ୍ୟବସ୍ଥା କରି ମା' କାଳୀଙ୍କୁ ପୂଜା ଆରାଧନା କରି ଦୀପାବଳି ପର୍ବକୁ ପାଳନ କରାଯାଏ ମାତ୍ର ସାଧାରଣତଃ ଦୀପାବଳିର ପର୍ବ ପାଞ୍ଚ ଦିନ ଧରି ମଧ୍ୟ ପାଳନ କରାଯାଏ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ଯାହା ଧନ ତ୍ରୟୋଦଶୀ ବା ଧନନ୍ତରୀ ତ୍ରୟୋଦଶୀ ନାମରେ ନାମିତ ଧନ୍ତରାସ ନାମରେ ନାମିତ ଏହି ଦିନ ମଧ୍ୟ ସୁବର୍ଣ୍ଣ ରୌପ୍ୟ ପିତ୍ତଳ ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଧାତୁର ନୂଆ ବାସନ କୋସନ ଏବଂ ଅଳଙ୍କାର ଆଭୂଷଣ ଆଦି କ୍ରୟ କରି ମା ଲକ୍ଷ୍ମୀ ଏବଂ ଗଣେଶଙ୍କ ଉଦ୍ଦେଶ୍ୟରେ ପୂଜା କରି ସମର୍ପଣ କରାଯାଏ ଏବଂ ତା ପରଦିନ ନରକ ଚତୁର୍ଦ୍ଦଶୀ ଯମରାଜଙ୍କ ଉଦ୍ଦେଶ୍ୟରେ ତେରଟି ଦୀପ ଦାନ କରାଯାଏ ତା ପରଦିନ କାର୍ତ୍ତିକ ଅମାବାସ୍ୟା ବା ଦୀପାବଳି ଅମାବାସ୍ୟା ଗଣେଶ ଏବଂ ଲକ୍ଷ୍ମୀଙ୍କର ପୂଜନ କରାଯାଏ ଏବଂ ତା ପରଦିନ ଗୋବର୍ଦ୍ଧନ ପୂଜା କରାଯାଏ ପ୍ରଭୁ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଗିରି ଗୋବର୍ଦ୍ଧନକୁ ଟେକି ଧରି ଇନ୍ଦ୍ରରାଜଙ୍କର କୋପରୁ ସମସ୍ତ ବ୍ରଜ ବୃନ୍ଦାବନବାସୀଙ୍କୁ ରକ୍ଷା କରିଥିଲେ ବୋଲି ତାହାର ପ୍ରତୀକ ଭାବରେ ଗୋବର୍ଦ୍ଧନ ପୂଜା ଦୀପାବଳି ଅମାବାସ୍ୟାର ପରଦିନ ଅନୁଷ୍ଠିତ ହୁଏ ଏବଂ ତା ପରଦିନ ଭାଇଦୁଜ ପର୍ବ ମଧ୍ୟ ଅନୁଷ୍ଠିତ ହୁଏ तेणु दीपावली पर्व गोट सामूहिक पर्व स्नेह प्रेम शान्ति ममतार पर्व एवं कम्बदन्ती कहे भगवान श्रीकृष्ण ତାରକାଶୁରକୁ ବଦ୍ଧ କରି ଷୋଳ ସହସ୍ର ଗୋପୀମାନଙ୍କୁ ଉଦ୍ଧାର କରି ଗୋପୀମାନେ ଦୀପ ଜଳାଇ ତାଙ୍କର ବିଜୟ ଉତ୍ସବ ପାଳନ କରିଥିବାରୁ ଦୀପାବଳି ଅମାବାସ୍ୟା ଦିନ ଦୀପ ଜାଳି ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଦୀପ ଦାନ କରାଯାଏ ଏବଂ ଐତିହାସିକ ବିବରଣୀ ଅନୁଯାୟୀ ଜୈନ ଧର୍ମର ଚତୁର୍ବିଂଶ ତୀର୍ଥଙ୍କର ବା ଚବିଶତମ ତୀର୍ଥଙ୍କର ମହାବୀର ଏହି ଦିନ ନିର୍ବାଣ ପ୍ରାପ୍ତ ହୋଇଥିଲେ ତେଣୁ ଏହି ଦିନ ଜୈନ ଧର୍ମର ବ୍ୟବସାୟୀମାନେ ମଧ୍ୟ ଲକ୍ଷ୍ମୀଦେବୀଙ୍କର ପୂଜନ କରିଥାନ୍ତି ଏବଂ ସମ୍ରାଟ ହର୍ଷବର୍ଦ୍ଧନ ନିଜର ଗ୍ରନ୍ଥ ନାଗାନନ୍ଦ ନାଟକରେ ଏହାକୁ ଦୀପ ପ୍ରତିପଦୋତ୍ସବ ନାମରେ ନାମିତ କରିଛନ୍ତି ଏପରିକି ମୋଗଲ ସମ୍ରାଟ ଆକୋବର ମଧ୍ୟ ଦୀପାବଳି ପର୍ବକୁ ପାଳନ କରିଛନ୍ତି ଏ ସଂକ୍ରାନ୍ତରେ ଆବୁଲ ଫଜଲ୍ ନିଜର ଗ୍ରନ୍ଥ ଆଇନ ଆକବରୀରେ ମଧ୍ୟ ବର୍ଣ୍ଣନା କରିଛନ୍ତି ଏ ସମ୍ପର୍କରେ ଏବଂ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କଠାରୁ ଆରମ୍ଭ କରି ବିକ୍ରମାଦିତ୍ୟଙ୍କ ପର୍ଯ୍ୟନ୍ତ ଏହି ଦିନ ମଧ୍ୟ ଦୀପାବଳିର ପାବନ ଅବସରରେ ସେମାନେ ସିଂହାସନ ଆରୋହଣ କରିଥିଲେ ଏ ସମ୍ପର୍କରେ ମଧ୍ୟ ଐତିହାସିକ ବିବରଣୀ ମିଳିଥାଏ ଦୀପାବଳି ଅମାବାସ୍ୟା କାର୍ତ୍ତିକ ଅମାବାସ୍ୟାର ନିଷାର୍ଦ୍ଧ ରାତ୍ରରେ ମଧ୍ୟରାତ୍ରରେ ମା ମହାକାଳୀଙ୍କର ପୂଜା ଉପାସନା କରାଯାଏ ଅଜ୍ଞାନ ଅନ୍ଧକାରକୁ ଦୂରେଇ ଦୁଷ୍ଟ ଶକ୍ତିକୁ ନିବାରଣ କରି ସୃଷ୍ଟିକୁ ଦିବ୍ୟ ଆଲୋକମୟ କରି ଏହାର କୋଣେ ଅନୁକୋଣେ ଦିବ୍ୟ ତାର ପରସ ଦେବା ପାଇଁ मा काली कल्याणमयी परम मा अमृतमयी प्रार्थना एवं प्रभु श्री गणेश एवं लक्ष्मी को मध्य गृह उपासना सुंदर गृहले उपसना सुन्दर सुन्दर रङ्गमुरजर बर्नाढ्य रङ्गोली पकतृशक्तिको स्वागत अभ्यर्थना जाए दीपर प्रज्वलित शिखा गाड को दूर गरिए सर्वत्र आलोक र वातावरण सृष्टि गरिए गाड अंधकार दूर दिए प्रज्वलित शिखा दीपर दीपटीए जा दीपा पर्वे बन्धु मातब पयर शुभ दीपावली शुभमय हौ उल्लसी उठुए धरा

ಕಾಳರಾತ್ ಮೋಹೋ ರಾತ್ರಿಶ್ಚ ದಾರುಣಾ ତେଣୁ ଏହି କାଳରାତ୍ରିରେ କାଳରାତ୍ରର ମହାଦେବୀ ମା' ମହାକାଳୀଙ୍କର ଆବାହନ ପୂର୍ବକ ଉପାସନା ପୂଜା ନିଷ୍ଠାର ସହିତ ସର୍ବତ୍ର ପାଳିତ ହୋଇଥାଏ ତେଣୁ ଏହାର ନାମ ଶ୍ୟାମା ପୂଜା ବା କାଳୀପୂଜା କାର୍ତ୍ତିକ ଅମାବାସ୍ୟାରେ ଅର୍ଥାତ୍ କାଳରାତ୍ରିର ପରଦିନ ସର୍ବତ୍ର ଦୀପକୁ ପ୍ରଜ୍ବଳନ କରି ଅଜ୍ଞାନ ଅନ୍ଧକାର ଆଶୁରିକ ପ୍ରବୃତ୍ତିର ବିନାଶ ଏବଂ ସର୍ବପ୍ରକାର ତମ ଗୁଣର ବିନାଶ ନିମିତ୍ତ ମା' ମହାକାଳୀଙ୍କୁ অভিনীত প্ৰাৰ্থনা কৰা যায় তুমি তাৰ নাম হেঁচা দীপাৱলী মা মহ অখণ্ড কৃপাশিষ প্ৰাপ্ত হলে দীপৰ ঊৰ্ধগামী শিখা পৰীক্ষি মনুষ্যৰ জীৱন সম্পূৰ্ণ আলোকিত হৈ ঊৰ্ধগামী হৈ উঠিব দিব্যতাৰ স্পৰ্শৰে তাৰ জীৱন সৰস সুন্দৰ মধুময় হৈ উঠিব পাছবিক আশুৰিক প্ৰভৃতিৰ বিনাশ হৈ তাহেৰে দেৱত্বৰ ভাৱ জাগ্ৰত হৈ উঠিব সেইপাই মা কাীৰ প্ৰাৰ্থনা কৰা जाए व्रत उपवास मध्य रखी करा जाए ओं जयंती मंगला काली, भद्रकाली, दुर्गा कपाड़िनी शिवा धात्री स्वाहा स्वधा नमस्तुते नमस्तु ती कल्याण कल्याणृदयां शिवाम कल्याण जन कल्याणी पूजयाम्यहं ओं विद्महे वि खड़गहस्ताय धीमहे तन्नो काली प्रचोदयात ಓಂ ಕಾಳಿಕಾ ದಿವ್ಯೈ ನಮೋ ನಮ ಓಂಚಾಮುಂಡ್ಯೈ ನಮೋ ನಮಃ